କାଲି ସନ୍ଧ୍ୟାରୁ ରେଡ଼ି ହେଇଯାଇଥିଲେ ମାମା, ଅପା, ବାବା ସମସ୍ତେ ମିଶି ମୋର ଫଟୋ ଉଠାଇବା ପାଇଁ, କାହିଁକି ନା ଆଜି ଅଛି ଜନ୍ମାଷ୍ଟମୀ ବୋଲି। ହେଲେ ସେମାନେ କ'ଣ ଜାଣିପାରୁନାହାନ୍ତି ଯେ ମୋ ଛୁଆଟା ବୋଲି? ହଉ ହଉ, ଯେମିତି ସେମିତି କରି ମୋ ବେକରେ ଗୋଟେ କ'ଣ ପିନ୍ଧେଇ ଦେଲେ ଚିପାହାରଟେ। ନା ମୁଁ ଧରି ପାରୁଥାଏ, ନା ତାକୁ ମୁଁ ଖୋଲି ପାରୁଥାଏ, ନା ହିଁ ମୁଁ ମୋ ପାଟିରେ ପୁରେଇ ପାରୁଥାଏ। ତାପରେ ଆଣି ମୋ ମୁଣ୍ଡରେ କ'ଣଟା ଲଗେଇଦେଲେ କେଜାଣି। ମୁଁ ଭାବିଲି ବୋଧେ ହାରଟେ, କିନ୍ତୁ ନା, ସେଟା ହେଉଛି ଆଜିକାଲିକା ନୂଆ ଡିଜାଇନର ମଥା ପଟି। ଆରେ ଆରେ, କ'ଣ କରୁଛ ତମେ ମାନେ? ତମେ ମାନେ କ'ଣ ଜାଣିପାରୁନ ମୋ ମୁଣ୍ଡରେ ନାହିଁ ଚୁଟି? କେମିତି ଦେଉଛ ତାକୁ ଖୁସି? କ'ଣ କରିବେ ଏମାନଙ୍କୁ? ଦେଖ, ମୋତେ ଏଇଟା ଗୋଟେ କ'ଣ ଧରେଇକି କାମୁଡ଼ିବା ଅବସ୍ଥା ଭିତରେ ମୋ ମାମା ସେଥିରେ ଲାଗି ପଡ଼ିଲା କ'ଣ ଗୁନ୍ଥା ଗୁନ୍ଥି କରିବା ପାଇଁ। ତାକୁ ସେ ମଥା ପଟିଟାକୁ ଯେମିତି ସେମିତି ବାନ୍ଧିକି ଆଣିକି ପିନ୍ଧେଇ ଦେଲା ନା ମୋ ମୁଣ୍ଡରେ ଫଟୋ ସୁଟ୍ କରିବା ପାଇଁ। କ'ଣ କହିବି, ମୁଁ ବି କିଛି କମ୍ ନୁହଁ। ସେମାନେ ମୋତେ ରେଡ଼ି କରିକି ବସେଇ ଦେଲା ପରେ ଦେଖ ମୁଁ କେମିତି ବି ଫଟୋ ଉଠେଇଲି। ଆରେ, ଏତେ ବଡ଼ ଦୁପଟ୍ଟା, ମୁଁ କ'ଣ କରିବି, କେମିତି ଉଠେଇବି, ମୁଁ କିଛି ବୁଝିପାରୁନି। ଉପରେ ସେ ଢାଳ, ଏତେ ଗୁଡ଼ା ପରି ହଇରାଣ ଭିତରେ ତାପରେ ଆସିକି ଅପା କହୁଛି, ମୁହଁ ଉପରକୁ କର। ମନ ତ ହେଉଥିଲା ଢଳ ଧରନ୍ତି କଚି ଦିଅନ୍ତି ତା ମୁଣ୍ଡରେ। ହେଲେ କ'ଣ କରିବି, ସେତିକ ତ ମୁଁ କରି ହିଁ ପାରିବିନି। କେମିତି ଫଟୋ ଉଠେଇବି ମୁଁ ବୁଝି ବି ପାରୁନଥାଏ। ଏତେ ସିଚୁଏସନ୍ ପରେ ବି ବାବା ବି ପଳେଇ ଆସିଲେ, ମାମା ବି ପଳେଇ ଆସିଲା, ଅପା ବି ପଳେଇ ଆସିଲେ। କ'ଣ କରିବି, କେମିତି ଫଟୋ ଉଠିବ ମୋର? ଯାହା ହଉ, ଠିକ୍ ଟାଇମ୍ରେ ଲାଇନ୍ଟେ ପଳେଇଲା। କେତେ ଖୁସି ହେଇଯାଇଥିଲି, ଯାହା ହଉ ଫଟୋ ଉଠେଇ ପାରିବେନି ବୋଲି। ହେଲେ କ'ଣ ହେବ, ଏମାନଙ୍କ ବୁଦ୍ଧି ମାନିବାକୁ ପଡ଼ିବ। ମୋତେ ନେଇଗଲେ ପୁଣି ଛାତକୁ। କେତେ ଫଟୋ ଉଠେଇବାର ଥିଲା କେଜାଣି, ଛାତରେ ଏବେ ଆସି ତାଙ୍କ ଫଟୋ ଉଠେଇବାଟା ସରୁନଥିଲା। ଆଉ ଉପର ସେ ଯେଉଁ ମାମାର ଯେଉଁ ପୁରା ବଡ଼ ଲେହେଙ୍ଗା ନା, ମୁଁ ସେ ଲେହେଙ୍ଗା ପିନ୍ଧି ପାରୁଥିଲି ନା ତା ଉନି ଧରି ପାରୁଥିଲି। ତାପରେ ଦେଖୁ ଦେଖୁ ମୋ ମୁଣ୍ଡରେ ଲାଗିଥିବା ଟିକିଲିଟି ତଳେ ଗଳି ପଡ଼ିଲା। ଭାବିଲି ଏ ଟିକିଲିଟାକୁ ଧରି ପାଟିରେ ପୁରେଇ, ଅପା ଆସିବ। କେମିତି ଦେଖାଗଲା କେଜାଣି, ଟିକିଲିଟା ଛଡ଼ିକି ନେଇଗଲା ମୋ ହାତରୁ। ଆପଣମାନେ ମୋ ଫଟୋ ସବୁ ଦେଖିଲେଣି କି ନାହିଁ? ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ମୋ ଫଟୋ ଦେଖନ୍ତୁ। ଆପଣ ସେଥିରେ କ୍ୟୁଟ୍ ରାଧା, ମଡ଼ର୍ଣ୍ଣ ରାଧା, ସବୁ ରାଧାର ଫଟୋ ପାଇପାରିବେ। ସବୁଦିନ ପରି ମୋ ସୁଇଟି ମାଉସୀ ମୋତେ ଟିକେ ଭିଡ଼ିଓ କଲେ ଦେଖିଲେ ତାକୁ ଭଲ ଲାଗେ। କଥାରେ କୁହନ୍ତି, ମାଆର ଅଧା ମାଉସୀ ଯେତେ ଦୂରରେ ଥିଲେ ଦେବ ସେ ଆଉଁସି। ତାପରେ ମୁଁ ଏତେ ଥକି ଯାଇଥିଲି ଯେ ଯେତେ ଜଲ୍ଦି ହେବ ଖାଇ ପିଇକି ଶୋଇପଡ଼ିଲି। ଗୋଟେ ନିଦରେ ଶୋଇଛି, ଏକାଥରେ ସକାଳ ହେଲା, ମୋ ଆଖି ଖୋଲିଲା। ଆପଣମାନେ ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ। ଆଉ ସମସ୍ତଙ୍କୁ ଶୁଭ ଜନ୍ମାଷ୍ଟମୀ।